ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବର୍ଷା ପାଗରେ ଦେଖନ୍ତୁ ଆମର ମାଛ ଆଉ ଚିକେନ୍ ପଳେଇ ଆସିଛି। ଚିକେନ୍ ପକୋଡ଼ା ବନା ହେବ ସନ୍ଧ୍ୟାବେଳେ। ଆଉ ଆଜି ରବିବାର ଅଛି, ଛୁଟି ଦିନ। ସନ୍ଧ୍ୟାବେଳେ ପିଲାମାନେ ଘରେ ଅଛନ୍ତି, ପକୋଡ଼ା ବନେଇବି, ସେ ଖାଇବେ। ଦେଖନ୍ତୁ, ମୁଁ ହଳଦୀ ଲୁଣ ଗୋଳେଇ ଥୋଇ ଦେଇଛି ମାଛ ବି। କିନ୍ତୁ ମାଛରେ ଆଜି ମୁଁ ଘାଣ୍ଟ ବନେଇବି, ମାଛ ତରକାରୀ ହେବନି। ଚିକେନ୍ ବି ଗୋଳେଇକି ମୁଁ ଥୋଇ ଦେଇଛି। ଏବେ ମସଲା କଷା ହେଇଗଲାଣି। ଆଳୁ, କଖାରୁ, ମସୁର ଡାଲି ଏଇଟା ପଡ଼ି କଷା ହେଇଛି। ପାଣି ଏବେ ଦେଇଦେବି। ଏଇଟା ହେଇଗଲେ ମାଛ ତା ଦେହରେ ପକାଇଦେବି। ମାଛ ଏପଟେ ଛାଣିକି ମୁଁ ଥୋଇ ଦେଇଛି। ମାଛ ଘାଣ୍ଟ ରେଡ଼ି ହେଇଯିବ। ମାଛ ତରକାରୀ ଅପେକ୍ଷା ଘାଣ୍ଟ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ। ମୋ ତରକାରୀ ସରିଯାଇଛି। କେତେ ସୁନ୍ଦର ଦେଖାଯାଉଛି ଘାଣ୍ଟ। ଦେଖିକି ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଆମେ ଚାଲିଲୁ ଖାଇବୁ। ତାପରେ ପକୋଡ଼ା ବନେଇଲା ବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ସନ୍ଧ୍ୟା 5ଟା ହେଇଗଲାଣି, ମୋର ସବୁ କାମ ସରିଗଲାଣି। ଏବେ ଚିକେନ୍ ପକୋଡ଼ା ମୁଁ ଫ୍ରିଜରେ ଗୋଳେଇ ଥୋଇ ଦେଇ ଚିକେନକୁ ଥୋଇ ଦେଇଥିଲି। କର୍ଣ୍ଣଫ୍ଲାୱାର, ମସଲା ମସଲି ସବୁ ଗୋଳେଇ ଥୋଇ ଦେଇଥିଲି। ସେ ପୁରା ବଢ଼ିଆ ସେ ଟାଣି ଯାଇଛି, ମାନେ ମସଲା ସାଙ୍ଗରେ ପୁରା ଚିକେନଟା ମିଶି ଯାଇଛି। ଏବେ ମୁଁ ତାକୁ ଛାଣିବି। ବର୍ଷା ପାଗରେ ଚିକେନ୍ ପକୋଡ଼ା ଖାଇବାଟା ମଜା ଅଲଗା। ମୋ ଝିଅ ପୁରା ବ୍ୟସ୍ତ ହେଉଛି ଚିକେନ୍ ପକୋଡ଼ା ଖାଇବ ବୋଲି। ଏଇଟା ପୁରା ଧିମା ଆଞ୍ଚରେ ହେବ, ମାନେ ଅଳ୍ପ ତାପ, ଗ୍ୟାସ୍ କମେଇକି କରିବାକୁ ପଡ଼ିବ, କାହିଁକିନା ଭିତର ଜୋରେ ଦେଇଦେଲେ ଭିତର ସିଝି ନଥିବ, ଉପର କଳା ପଡ଼ିଯିବ। ପୁରା ଧୀରେ ଧୀରେ ସିଝି ସିଝିକି ହେବ, ତା ଭିତର ପୁରା ବହୁତ ଟେଷ୍ଟ ଲାଗିବ। ପକୋଡ଼ା ଗୁଡ଼ା ଆମର ଟିକେ ନାଲି ହେଇ ଆସିଲାଣି, ତାକୁ ଟିକେ ଗୋଳେଇ ଦେବା। ପକୋଡ଼ା ଆମର ଅଧା ହେଇଗଲାଣି। ଆଉ ଆପଣମାନେ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ଆମର ପକୋଡ଼ା ପୁରା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି, ପୁରା କଟକଡ଼ା ପକୋଡ଼ା। ବର୍ଷା ପାଗରେ ଖାଇବା ମୁଢ଼ି ସହିତ ବି ଆହୁରି ଟେଷ୍ଟ ଲାଗିବ। କିନ୍ତୁ ମୁଁ ଆ ସାଙ୍ଗରେ ସସ୍ ଲଗେଇ, ଲୁଣ ଟିକେ ପକାଇ ଖାଇବେ, ବହୁତ ଟେଷ୍ଟ ଲାଗିବ। ରହିଲି।